ଓଡ଼ିଶାର ଗଣପର୍ବ ମକର ପାଳନର ପ୍ରସ୍ତୁତି ପାଇଁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏବେଠୁ ଚଳଚଞ୍ଚଳ ହୋଇ ଉଠିଲାଣି ଗାଁଠୁ ସହର। ମକର ପର୍ବକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମହଲ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି, ସେଥିପାଇଁ ସମସ୍ତେ ଏବେ ପର୍ବ ପ୍ରସ୍ତୁତିରେ ବ୍ୟସ୍ତ। ମହିଳାମାନେ ଘର ସଫାସୁତୁରା କରି ଲେପାପୋଛା କରିଥାନ୍ତି, ସମସ୍ତ ପରିବାରର ଛୋଟ ପିଲାମାନଙ୍କ ମଧ୍ୟରେ ଭରି ରହିଛି ଆନନ୍ଦ। ମକର ପର୍ବ ଅବସରରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀରେ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ନଦୀ ନାଳରେ ସ୍ନାନ ସାରି ପରିଧାନ କରିବେ ନୂତନ ବସ୍ତ୍ର, ଯେଉଁଥିପାଇଁ ମକର ପର୍ବ ନିମନ୍ତେ କିଛି ନା କିଛି ନୂଆ କିଣିବାର ପରମ୍ପରା ରହିଥିବା ବେଳେ ନୂଆ ଲୁଗା, ମାଟି ହାଣ୍ଡି, କୁଲା ପାଛିଆ ସହ ସଜସଜ୍ଜା ଉପକରଣ ପାଇଁ ହାଟ ବଜାରରେ ବେଶ୍ ଭିଡ଼ ଜମୁଛି। ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଢିଙ୍କିରେ ଚୁନାକୁଟା ଓ ହାଟରୁ ଗୁଡ଼ ତେଲ କିଣା ମଧ୍ୟ ଆରମ୍ଭ ହୋଇଯାଇଛି। ମକର ପର୍ବ ହେଉଛି ଭାଇଚାରା ଓ ବନ୍ଧୁ ମିଳନର ଅନନ୍ୟ ଉଦାହରଣ। ନିଜ ପରିବାର ବନ୍ଧୁଙ୍କ ସହ ପର୍ବ ପାଳନ କରିବା ପାଇଁ କାମଧନ୍ଦାରୁ ସାମୟିକ ବିରତି ନେଇ ଗାଁକୁ ଫେରିଥାନ୍ତି ବାହାରେ ରହୁଥିବା ଲୋକେ। ମକର ପର୍ବର ଟୁସୁ ମିଳନ ହେଉଛି ସବୁଠୁ ଆକର୍ଷଣୀୟ, ଯାହା ମୁଖ୍ୟତଃ କୁଡ଼ୁମି ମହନ୍ତ ସମ୍ପ୍ରଦାୟରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ଜୋରସୋରରେ ତିଆରି ଚାଲିଛି ଟୁସୁ ମେଢ଼ ପ୍ରସ୍ତୁତି। ଆଉ ମକର ପର୍ବର କିଛି ଦିନ ପୂର୍ବରୁ ଗାଁ ମହିଳା ଓ ଯୁବତୀମାନେ ମିଳିତ ହୋଇ ନିଜ ନିଜ ଭିତରେ ଟୁସୁ ଗୀତର ପ୍ରାକ ପ୍ରସ୍ତୁତି ଭାବେ ପ୍ରତିଯୋଗିତା ଆରମ୍ଭ କରିଥାନ୍ତି। ଏବେ ଟୁସୁ ଗୀତ ଗାଇ ଗାଁ ଦାଣ୍ଡରେ ବୁଲିବାର ଦୃଶ୍ୟ ବେଶ୍ ମନୋରମ। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ଧୁମ୍ଧାମ୍ର ସହ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗେ। ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ଆସେ। ଆଉ ଟୁସୁକୁ ନେଇ ଭାବବିହ୍ୱଳ ହୋଇ ମହିଳା ଓ ଯୁବତୀମାନେ ଲୋକପ୍ରିୟ ଟୁସୁ ଗୀତ ଗାଇ ନଦୀନାଳରେ ବିସର୍ଜନ କରିଥାନ୍ତି। ଅନ୍ୟପଟେ ମୋଗଲ ଶାସନ କାଳରେ କୁଡ଼ୁମି ସମ୍ପ୍ରଦାୟର ଅପୂର୍ବ ସୁନ୍ଦରୀ ଯୁବତୀ ଟୁସୁମଣିକୁ ତତ୍କାଳୀନ ମୋଗଲ ସାମ୍ରାଜ୍ୟର ପଠାଣ ରାଜା ଟୁସୁମଣିଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଭଲ ପାଇ ବସିବା ସହ ବିବାହ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ପଠାଣ ରାଜା ଟୁସୁମଣିଙ୍କ ସତୀତ୍ୱ ହରଣ ପାଇଁ ଉଦ୍ୟମ କରିଥିଲେ, ତେବେ ନିଜର ସତୀତ୍ୱ ବଞ୍ଚାଇବାକୁ ଯାଇ ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ। ତେବେ ଟୁସୁମଣିଙ୍କ ଏହି ବଳିଦାନକୁ କୁଡ଼ୁମି ସମ୍ପ୍ରଦାୟ ପକ୍ଷରୁ ସମ୍ମାନ ଜଣାଇ ମକର ସଂକ୍ରାନ୍ତିକୁ ଟୁସୁ ପର୍ବ ଭାବେ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।